ବାଲିଗୁଡ଼ାର ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ମାମଲାର ଚୂଡ଼ାନ୍ତ ରାୟ ଆସିଛି। ଛଅ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। 2019 ମସିହା ଡିସେମ୍ବର 10 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟା କରାଯାଇଥିଲା। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଅଭିମନ୍ୟୁଙ୍କୁ ତାଙ୍କ ଘର ସମ୍ମୁଖରେ ଗାଳିଗୁଲଜ କରିଥିଲେ। ପରେ ବାଲିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ବିବାଦ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। କେସ୍ରେ 22 ଜଣ ସାକ୍ଷୀ ରହିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପୀତାମ୍ବର ନାହକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପୀତାମ୍ବର, ବହୁଚର୍ଚ୍ଚିତ ଏଇ ଯେଉଁ ଘଟଣା ରହିଥିଲା, ଏହି ଘଟଣାରେ ବର୍ତ୍ତମାନ ଅନ୍ତିମ ରାୟ ଆସିଛି ଏବଂ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ହତ୍ୟା ମାମଲାରେ ବର୍ତ୍ତମାନ 6 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଦୌରା ଜଜ୍। ଏହାପରେ ଏହାକୁ ନେଇ ଆଉ କିଛି ଅପଡେଟ୍ ଆସିପାରୁଛି କି? ମନ୍ଦାକିନ, ନିହାତି ଭାବେ। ଯେମିତିକି ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା, ସେ ବାଲିଗୁଡ଼ା ଅଞ୍ଚଳରେ ବେଶ ଚର୍ଚ୍ଚା ରହିଥିଲେ ଏବଂ ବିଭିନ୍ନ ଯେତେବେଳେ ବି ଯେଉଁଠି ବି ଦୁର୍ନୀତି ହୁଏ ବା ଯେଉଁଠି କୌଣସି ବିବାଦ ଆସେ ସେତେବେଳେ ସେ ନିହାତି ଭାବେ ନ୍ୟାୟ ସପକ୍ଷରେ ସବୁବେଳେ ଲଢୁଥିଲେ। ୟାକୁ ନେଇକି 2019 ମସିହା ଡିସେମ୍ବର 10 ତାରିଖ ସକାଳ ସମୟରେ ସେ ଘର ପାଖକୁ ଆସିକି କିଛି ଲୋକ ବ୍ୟକ୍ତିବିଶେଷ ଗାଳିଗୁଳଜ କରିଥିଲେ। ତାପରେ ବାଲିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏବଂ ଏ ହତ୍ୟାକାଣ୍ଡ 2019 ମସିହାରେ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ବିଶେଷ କରିକି କୁହାଯାଉଛି ଯେ ଜମି ମନ୍ଦିର ବିବାଦକୁ ନେଇକି, ଜଗନ୍ନାଥ ମନ୍ଦିର ବିବାଦକୁ ନେଇକି ହତ୍ୟାକାଣ୍ଡ ଘଟିଥିଲା। ଏବଂ ବର୍ତ୍ତମାନ ସମୟରେ କେସ୍ ଯେହେତୁ 22 ଜଣ ସାକ୍ଷୀ ରହିଥିଲେ ଏବଂ ଆଜି ଯେହେତୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି, ଐତିହାସିକ ରାୟ ଶୁଣାଇଛନ୍ତି, 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସହିତ 2 ଜଣ ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ଫେରାର ରହିଛନ୍ତି ଏବଂ ସେମାନଙ୍କ ବିରୋଧରେ ମଧ୍ୟ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ ଏବଂ ଅନ୍ୟ 4 ଜଣଙ୍କୁ ଯେଉଁଭଳି ଭାବରେ ଜେଲ୍କୁ ପଠାଯାଇଛି ଏବଂ ବିଶେଷ କରିକି ଏ ଘଟଣା ଯେତିକି ଚର୍ଚ୍ଚିତ ଥିଲା ଆଜି ମଧ୍ୟ ତାହା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ 2 ଜଣଙ୍କ କେବେ ଗିରଫ ହେବେ, କାହିଁକି ନା 6 ଜଣଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ମନ୍ଦାକିନୀ, ନିହାତି ଭାବରେ ଆଉ 2 ଜଣଙ୍କୁ କେବେ ଗିରଫ କରାଯିବ ବର୍ତ୍ତମାନ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ନଜର ରଖନ୍ତୁ ପୀତାମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।